ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଅଂଶ ଓ ମଲ୍ଲିକା ଏକାଠି ଅଛନ୍ତି। ମଲ୍ଲିକା ଅଂଶର ପୁରା ନିକଟତର ହେଉଛି ଓ କହୁଛି, ତମେ ମୋ ହୃଦୟର କଥା ବୁଝିପାରିଲ। କ'ଣ ସତରେ ଅଂଶ ଆଉ ମଲ୍ଲିକା ଏକାଠି ହୋଇଯିବେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ସେ ବିଷୟରେ ଜାଣିପାରିବେ। ତେବେ ଅଂଶର ବଟମ୍ ଖୋଲିଯାଇଛି ଓ ମଲ୍ଲିକା ଅଂଶର ବଟମ୍ ଲଗାଇବାକୁ ଯାଉଛି। ସେତିକିବେଳେ ଅଂଶ କହୁଛି, ମୁଁ ଏହା କରିପାରିବି, ତମେ ମୋତେ ଛାଡ଼। କିନ୍ତୁ ମଲ୍ଲିକା କହୁଛି, ନା, ତମେ ମୋ ହୃଦୟର କଥା ବୁଝିପାରିଲ। ତମେ ମୋ ମନ କଥା ଜାଣିବାକୁ ଚେଷ୍ଟା କରିପାରିଛ। ମୋତେ ଏହା ଜାଣି ବହୁତ ଖୁସି ଲାଗିଲା। କାହିଁକି ନା ତମେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛ, ତ ମୁଁ ଏହା କରିଦେବି ତୁମର। ଏତିକି ଶୁଣି ଅଂଶର ପୁରା ନିକଟତର ହେବାକୁ ଯାଉଛି। ସେ ଅଂଶର ବଟମ୍ ଲଗାଇଦେବା ସହିତ ତାର ଆସ୍ତେ ଆସ୍ତେ କ୍ଲୋଜ୍ ହେବା ପାଇଁ ଯାଉଛି, ତ ଅଂଶ ତା ହାତକୁ ଛିଞ୍ଚାଡ଼ି ଦେଉଛି। କ'ଣ ମଲ୍ଲିକା ପୁଣି ଥରେ ଚେଷ୍ଟା କରିବ ଅଂଶର ହେବା ପାଇଁ? ଅଂଶ ଓ ମଲ୍ଲିକା କ'ଣ ଏକାଠି ହୋଇଯିବେ? ଏହା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ।